जय राम श्री राम जय जय राम संकट मोचन जय हनुमान। आज पंचांग एवं राशिफल तुला 4 दिन अक्टोबर 20 तारीख बुधवार कुमार पूर्णिमा मीन चंद्र धनु राशि घात चंद्र कर्कट राशि घातबर पूर्णिमार एकदिष्टा पार्वण श्राद्ध सूर्योदय 5:46 गते सूर्यास्त 5:16 गते अमृत दिवा 6:34 मध्य 7:22 गते 8:10 मध्य 10:34 गते 12:58 मध्य रात्र 6:04 गते 6:52 मध्य 6:28 गते 5:52 मध्य माहिंद्र 6:34 गते 7:22 मध्य 1:46 गते 4:10 मध्य ଏହି ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ ଦେବତା ଗଠନ ନୌକା ଚାଳନା ବିଦେଶ ଭ୍ରମଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ଆମ ଜୟବେରୀ ମହାବିକ୍ରୀ ଚ୍ୟାନେଲରୁ ସବସ୍କ୍ରାଇବ୍ କରି ଘଣ୍ଟ ବଟନ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମତାମତ ଜଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଆଜିର ମେଷ ରାଶିର ଫଳ ଶୁଣନ୍ତୁ। ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି, ବୃଥା ଭ୍ରମଣ କରିବେ, ପାରିବାରିକ ତଥା ମାନସିକ ଶାନ୍ତି ପ୍ରାପ୍ତ ହେବ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ମହିଳା ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ବୃଷ ରାଶି କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି, ଦୂରଯାତ୍ରା ଯୋଗ ରହିଛି, ନୂତନ ବ୍ୟବସାୟ ହାତକୁ ନେଇପାରନ୍ତି, ପାରିବାରିକ ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମିଥୁନ ରାଶି ଶତ୍ରୁ ପରାଜୟ ହେବେ, ବ୍ୟବସାୟରେ ସାମାନ୍ୟ ଲାଭ ହେବ, ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। କର୍କଟ ରାଶି ମାନସିକ ଶାନ୍ତି ମିଳିବ, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଦୂରଯାତ୍ରା ଯୋଗ ରହିଛି, ପାରିବାରିକ ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀ ଆନନ୍ଦିତ ହେବେ। ସିଂହ ରାଶି କର୍ମକ୍ଷେତ୍ରରେ ଜଗି ରଖି ଚଳନ୍ତୁ, ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା, ବନ୍ଧୁଙ୍କ ସହଯୋଗ ମିଳିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ମହିଳା ବିଦ୍ୟାର୍ଥୀମାନେ ଅପମାନିତ ହେବେ। କନ୍ୟା ରାଶି ପାରିବାରିକ ତଥା ମାନସିକ ଶାନ୍ତି ମିଳିବ, ଗୃହରେ ବନ୍ଧୁ ମିଳନ ଯୋଗ ରହିଛି, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ, ଗୃହରେ ମାଙ୍ଗଳିକ ବା ଧାର୍ମିକ ଉତ୍ସବ ସମ୍ପନ୍ନ ହେବ, ମହିଳା ବିଦ୍ୟାର୍ଥୀମାନେ କାର୍ଯ୍ୟଗ୍ରସ୍ତ ହେବେ। ତୁଳା ରାଶି ନୂତନ କାର୍ଯ୍ୟପନ୍ଥା ହାତକୁ ନେବେ, ବ୍ୟବସାୟରେ ଉନ୍ନତି କରିବେ, ଦୂରଯାତ୍ରା ଯୋଗ ରହିଛି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମହିଳା ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ବିଛା ରାଶି ବ୍ୟବସାୟରେ ନିଜ ଲୋକ ହଇରାଣ କରିବେ, ଶତ୍ରୁ ବୃଦ୍ଧି ହେବେ, କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି, ଶରୀର ସୁସ୍ଥ ରହିବ, ପରିବାର ସାମାନ୍ୟ ଅଶାନ୍ତି ଦେଖାଦେବ, ମହିଳା ବିଦ୍ୟାର୍ଥୀମାନେ ଅସୁବିଧାରେ ପଡ଼ିବେ। ଧନୁ ରାଶି ନୂତନ ପଦାର୍ଥ କ୍ରୟ କରିବେ, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି, ପାରିବାରିକ ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ। ମକର ରାଶି ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ, ବ୍ୟବସାୟରେ ଲାଭବାନ ହେବେ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀମାନେ ଗବେଷଣା କ୍ଷେତ୍ରରେ ମନୋନୀତ ହେବେ। କୁମ୍ଭ ରାଶି ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ପାରିବ ଅଶାନ୍ତି ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମହିଳା ବିଦ୍ୟାର୍ଥୀମାନେ ଦେହ ପୂଜାରେ ଶାନ୍ତି ପାଇବେ। ମୀନ ରାଶି ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ, ପାରିବାରିକ ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀମାନେ ସଫଳ ହେବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ କହିଲୁ। ଆପଣଙ୍କ ଗ୍ରହ ଉଚ୍ଚରେ ଥିଲେ ଉଚ୍ଚ ଫଳ ଦେବେ, ନିଚରେ ଥିଲେ ନିଚ ଫଳ ଦେବେ। ଜାତକ ବିଚାର ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ, ମୋବାଇଲ ନମ୍ବର ଲେଖା ଅଛି। ଜୟ ମହାବୀର।